Dr. Chandra Das, chairman, Police retired employees. आपण आज कोण आवश्यक पडला आपण बाहेर गासले मीटिंग करले कोण माय करचंदी आवश्यक बार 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 मुख्यमंत्री के विभिन्न एजेंसी जे जनले परे हम गुटी मा तो डिमांड ऊपर मा जे डिमांड होती चिकित्सा भत्ता एवं स्वास्थ्य सुविधा चिकित्सा स्वास्थ्य सुविधा उपरे आमे 30 तारिख दिन इंटर मिनिस्टर कमिटी सहित आलोचना कर कैबिनेट मिनिस्टर और चीफ सेक्रेटरी से आमको डाकिले तार सहित आलोचना कर आप्रिसीएट कले जेन्युइन बोली कहले किसी एक्शन ने किसी एक्शन नहीं ना विके पांडियन को भेटलु 5 तारिख जनवरी 5 रे ତାକୁ ମେମୋରାଣ୍ଡମ୍ ଦେଉ ଏଇ ଦାବି ଉପରେ ଦେଲୁ ସେ କହିଲେ 10 ଦିନ ଭିତରେ ଆକ୍ସନ୍ ଦିଆଯିବ ସବୁ ଫେଲ୍ ମାରିଲା ପରେ ଆମର ବିକଳ୍ପ ହେଉଛି ଆମେ ଖୋଲା କନ୍ଭେନ୍ସନ୍ କରିବା ସାଧାରଣ ଲୋକଙ୍କୁ ଜଣାଇବା ଆମର ଅସୁବିଧା ଆମେ ସେଇ ଉଦ୍ଦେଶ୍ୟରେ ଆଜି ହେଇଛି ଖୋଲା ଅଧିବେଶନ ଆମମାନେ ସବୁ ଜଣାଇ ସବୁ ପଲିଟିକାଲ୍ ପାର୍ଟିକୁ ଆମେ ଇନ୍ଭାଇଟ୍ କରିଛୁ ସେମାନେ ଆସିବେ ତାଙ୍କ ମତାମତ ଦେବେ ଏବଂ ଅଲଟିମେଟଲି ଆମ ଚିଫ୍ ମିନିଷ୍ଟରଙ୍କୁ ଆଜି ଗୋଟେ ମେମ୍ବର ପ୍ରଣାନ୍ଦ ବେହେରା ମହାସଚିବ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ଆପଣ ଶେଷ ମୁହୂର୍ତ୍ତରେ ଦାବି ଦେବାକୁ ଆସିଛନ୍ତି ଆଗରୁ ବାରମ୍ବାର ଜଣାଇଥିଲେ ବୋଲି କହୁଛନ୍ତି ଇଲେକ୍ସନ୍ ପାଖେଇଲାଣି କୌଣସି ମୁହୂର୍ତ୍ତରେ ଡିକ୍ଲାର ହେଇଯିବ ବର୍ତ୍ତମାନ କ'ଣ ପଦକ୍ଷେପ ନେବେ ଆଜ୍ଞା ଆମେ ବାରମ୍ବାର ଦାବି ଦେଇଛୁ ନିକଟରେ ମଧ୍ୟ ଜାନୁଆରୀ ମାସରେ ଆଲୋଚନା କରିଛୁ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ବାରମ୍ବାର ପ୍ରତାରଣା କରିଛନ୍ତି ପ୍ରତାରଣା କରିଛନ୍ତି ଆଜି ଆମର ଆଜି ଏଇ କନଭେନସନ୍ ଖୋଲା କନଭେନସନ୍ ଆମେ ଗାନ୍ଧୀ ମାର୍ଗରେ କରୁଛୁ ଯେ ସାରା ଓଡ଼ିଶାରେ ଆମର ଯେଉଁ 107 ସଂଗଠନ ଅଛି ସବୁଠୁ ପ୍ରତିନିଧିମାନେ ଆଜି ଏଠି ଯୋଗ ଦେଇଛନ୍ତି ଆଜି ଆମେ କନଭେନସନ୍ ଜରିଆରେ ରାଜ୍ୟ ସରକାରଙ୍କୁ କହିବାକୁ ଚାହୁଁ ଯେ ରାଜ୍ୟ ସରକାର ଯେଉଁ ପ୍ରତାରଣା କରିଛନ୍ତି ଆଗାମୀ ଦିନରେ ଯେଉଁ ଆସୁଛି ନିର୍ବାଚନ ଏ ନିର୍ବାଚନ ନିଶ୍ଚିତ ଯେଉଁ ରାଜ୍ୟ ସରକାରଙ୍କୁ ମହଙ୍ଗା ପଡ଼ିବ ଆମେ ନିଶ୍ଚିତ ଭାବରେ ଯଦି ତାଙ୍କୁ ମଧ୍ୟ ଆମେ ରାଜ୍ୟ ସରକାର 10 ଦିନ ସମୟ ଦେଉଛୁ 10 ଦିନ ଭିତରେ ଯଦି ଆମର ଚିକିତ୍ସା ଭତ୍ତା ଏବଂ PGPA ଡିପାର୍ଟମେଣ୍ଟର ସ୍ଥାପନ ନ କରନ୍ତି ତାହେଲେ ଆଗାମୀ ଯେଉଁ ନିର୍ବାଚନରେ ନିଶ୍ଚିତ ଭାବରେ ଆମର ଯେଉଁ ଲକ୍ଷ ଲକ୍ଷ ପେନ୍ସନର୍ ଅଛନ୍ତି ସେମାନଙ୍କ ପରିବାର ଅଛନ୍ତି PPF ପେନ୍ସନର୍ ଅଛନ୍ତି ଏଭଳି 20 ଲକ୍ଷ ପେନ୍ସନର୍ ଆମ ସହିତ ଅଛନ୍ତି ସେମାନେ ତା'ର ଉଚିତ ଜବାବ ନିର୍ବାଚନରେ ଦେବେ ଏହି କଥା ଆଜି ଆମେ ଏଠି ଘୋଷଣା କରିବୁ ଧନ୍ୟବାଦ।